बाबाई बाबाई उठा उठा ଆମର କଣ ବଳ ବୟସ ଅଛି ତମମାନେ ଯାହା ଉଠିବ ନା बाबाई धोती ସେ ଶାଢୀ ପିନ୍ଧି अरे तम धोती तले କଣ ହେଲା ମା କାହା ଖୋଜିଥିଲ ମୋ ସାଇକେଲ ଦିଅ। ସାଇକେଲ ଆରେ ତମ ଦି ଜଣ ଭିତରୁ ସାଇକେଲ ତାର କାନ୍ଥଲ ना तो ना ना मु तो चल चली चढ़ी बिकुची कैसे खिलाड़ी ଆମେ ମା ଚାଲ